ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବିପରୀତ କରଣୀ ମୁଦ୍ରାର ଦ୍ୱିତୀୟ ଭଙ୍ଗୀ ଆପଣମାନଙ୍କୁ ମୁଁ ଦେଖାଇବି। ଆସନ୍ତୁ ଦେଖିବା କେଉଁଭଳି ଭାବରେ କରାଯିବ। ଦେଖନ୍ତୁ, ଏହି ଆସନଟା ଏଇଭଳି ଭାବରେ କରାଯିବ। ଏହି ଅବସ୍ଥାରେ 30 ସେକେଣ୍ଡ ଅବସ୍ଥାନ କରନ୍ତୁ। ପାଦ ଖସାଇ 15 ସେକେଣ୍ଡ ଶବାସନ କରି ପୁନରାୟ ଭଙ୍ଗୀଟି ଅଭ୍ୟାସ କରନ୍ତୁ। ଏହିପରି ଭାବରେ ଚାରିଥର ଅଭ୍ୟାସ କରନ୍ତୁ ଏବଂ ପ୍ରତ୍ୟେକ ଥର ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଶବାସନ କରନ୍ତୁ। ଏହି ଆସନ କରିବା ଦ୍ୱାରା କ'ଣ ଫଳ ମିଳୁଛି? କିଛି ଦିନ ଏହି ମୁଦ୍ରାଟି ଅଭ୍ୟାସ କଲେ ମେରୁଦଣ୍ଡ ନମନୀୟ ଏବଂ ସ୍ଥିତିସ୍ଥାପକତା ଗୁଣଯୁକ୍ତ ହୁଏ, ଜୀବନ ଶକ୍ତି ବୃଦ୍ଧି ପାଏ, ଯୌବନକୁ ଦୀର୍ଘ ଦିନ ଧରି ରଖିହୁଏ। ତେଣୁ ଆପଣମାନେ ଏହି ବ୍ୟାୟାମକୁ ସଦାସର୍ବଦା ଜାରି ରଖନ୍ତୁ। ଏହି ବ୍ୟାୟାମ ଧୀରେ ଧୀରେ ଆପଣମାନଙ୍କୁ କରିବା ଦ୍ୱାରା ଆପଣମାନେ ନିଜେ ଜାଣିପାରିବେ। ସେଥିପାଇଁ ଆପଣମାନେ ଏହି ବ୍ୟାୟାମକୁ ଥରେ କରିକି ଦେଖନ୍ତୁ, ତାପରେ ଦ୍ୱିତୀୟ ଥର କରିକି ଦେଖନ୍ତୁ, ତାପରେ ଏମିତି ବାର ବାର କରିକି ଦେଖିବେ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯେଉଁ ଭାଇ ଓ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଏତିକି ରହୁଛି। ନମସ୍କାର।